କିଏ ଯିବ ବୁଲିତେ ବୁଲିତେ କିଏ ଯିବ କିଏ ଯିବ ବୁଲିତେ ଆମ ପୁଅ ଯିବ ଆମ ପୁଅ ଯିବ ନା ଆମ ପୁଅ ଯିବ ବୁଲିତେ ବୁଲିତେ ଆମ ପୁଅ ଯିବ ଯିବ ଆଚ୍ଛା ଆ ଆ ଆଚ୍ଛା ବୁଲିତେ ଯିବା ଯିବା ନା ବୁଲିତେ ବୁଲିତେ ଯିବା ମୁଁ ଯାଉଛି ସେଇଠି ଥା ମୁଁ ଯାଉଛି ମୁଁ ଯାଉଛି ମୁଁ ଯାଉଛି ସେଇଠି ଥା ମୁଁ ଯାଉଛି କିଏ ଯିବ ବୁଲିତେ ପୁଅ ଯିବ ଆମ ପୁଅ ଯିବ ଯିବ ନା ଆମ ପୁଅ ଯିବ ନା ରେ ଯିବ ନା ଆମ ପୁଅ ଯିବ ବୁଲିତେ ଯିବା ବୁଲିତେ ଯିବା ବୁଲିତେ ଯିବା ଏରେ ସେଇଠି ଥା